ଭୋଟ ପାଇଁ ନୋଟ୍ ଧାମନଗରରେ ବିଜେଡି ଟଙ୍କା ବଣ୍ଟାର ପୁଳା ପୁଳା ଦୃଶ୍ୟ ସାମ୍ନାକୁ ଆସିଛି। ଟଙ୍କା ବାଣ୍ଟି ଭୋଟ ହାତେଇବା ପାଇଁ ରୀତିମତ ଉଦ୍ୟମ କରିଛି ଶାସକ ଦଳ। ହେଲେ ଖଙ୍ଗରାରେ ବିଜେଡି ସରପଞ୍ଚ ଟଙ୍କା ବାଣ୍ଟୁଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ ସ୍ଥାନୀୟ ଲୋକେ। ଲଗାତାର ଭାବେ ଧାମନଗରରେ ଟଙ୍କା ବଣ୍ଟାର ଭିଜୁଆଲ ସାମ୍ନାକୁ ଆସୁଛି। ସ୍କୁଟିରେ ମହିଳା ଗାଁରେ ପହଞ୍ଚି ମହିଳାଙ୍କୁ ଡାକି ଟଙ୍କା ବାଣ୍ଟୁଛନ୍ତି। ଆଉ ସେହି ସମୟର ଦୃଶ୍ୟକୁ କେହି ଜଣେ ମୋବାଇଲରେ କଏଦ କରି ଏବେ ସୋସିଆଲ ମିଡିଆରେ ଭାଇରାଲ କରିଦେଇଛି। କୁହାଯାଉଛି ଟଙ୍କା ଦେଉଥିବା ମହିଳା ଜଣକ ଏସ୍ଏସ୍ସି ସଦସ୍ୟ, ଆଉ ଭୋଟ ପାଇଁ ସେ ଟଙ୍କା ଦେଉଛନ୍ତି। ସେହିପରି ଆଉ ଗୋଟିଏ ସ୍ଥାନରେ ସରପଞ୍ଚ ଟଙ୍କା ବାଣ୍ଟିବାକୁ ଯାଇଥିବା ବେଳେ ଲୋକଙ୍କ ସରବ୍ୟର ଶିକାର ହୋଇଛନ୍ତି। ତାଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକମାନେ। ବିଶେଷ କରି ବିଜେଡି ଟଙ୍କା ବଣ୍ଟା ପାଇଁ ଏବେ ଅସ୍ତ୍ର ଭାବେ ମିଶନ ଶକ୍ତି ମହିଳାଙ୍କୁ ବ୍ୟବହାର କରୁଥିବା ଚର୍ଚ୍ଚା ହେଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ସଞ୍ଜୟ ମାଲିକ। ସଞ୍ଜୟ, ଯେଉଁ ଦୃଶ୍ୟ ଆସୁଛି ଯେ ଶାସକ ଦଳ ତାର କଳ ବଳ କୌଶଳ ସବୁକିଛି ଲଗାଇ ଦେଉଛି ଏହି ଉପନିର୍ବାଚନକୁ ଜିତିବା ପାଇଁ, ଆଉ ଖାସ କରି ବର୍ତ୍ତମାନ ଯେଉଁ ଟଙ୍କା ବଣ୍ଟା ଯାଉଛି ସେଇ ଟଙ୍କା ବଣ୍ଟାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ତେବେ ଏ ନେଇ ସିଓ କୌଣସି ପଦକ୍ଷେପ ଗ୍ରହଣ କରିଛନ୍ତି କି? ସେମିତି କୌଣସି ଅପଡେଟ୍ ଆସୁଛି କି? ନିହାତି ଭାବେ ମନ୍ଦାକିନୀ, ଦେଖନ୍ତୁ ଗୋଟିଏ ଭିଡ଼ିଓ ନୁହଁ, ଦୁଇ ତିନିଟି ଭିଡ଼ିଓ ହିଁ ସ୍ପଷ୍ଟ କରୁଛି ଯେ ଶାସକ ଦଳ ତା'ର ରଣନୀତିକୁ ଆପଣାଇ ପୁରା ଏ ନିର୍ବାଚନକୁ ତା ହାତକୁ ନେବା ପାଇଁ ଚାହୁଁଛି। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଲୋକମାନେ ଟଙ୍କା ମଦ ମାଂସକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଲୋକମାନେ ଚାହୁଁନାହାନ୍ତି ଯେ କୌଣସି ଲୋଭ ବା ପ୍ରଲୋଭନ ବଳରେ ସେ ତାଙ୍କ ଦଳକୁ ଭୋଟ ଦେବେ ବା ତାଙ୍କ ଆଡ଼ିକି ପ୍ରଲୋଭିତ ହେବେ। କିନ୍ତୁ ଏହି ଘଟଣା କାଲି ସ୍ପଷ୍ଟ ହେଲା କରଦା ପଞ୍ଚାୟତରେ ଯେଉଁ ଅଲ୍ଲୀନଗର ଥିଲା ସେଠାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଲା, ଲୋକମାନେ ସେଠାରେ ଜଣେ ଶାସକ ଦଳର ନେତାକୁ ଅଟକାଇଲେ ଏବଂ ସରପଞ୍ଚ ମଧ୍ୟ ଥିଲେ ଘଟଣାସ୍ଥଳରେ, ତାଙ୍କୁ ଅଟକାଇଲେ। ତାଙ୍କ ନିକଟରୁ ପାଖାପାଖି ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହୋଇଛି। 500 ଟଙ୍କିଆ ଗୋଟିଏ ବଣ୍ଡଲ ଥିଲା ଏବଂ 100 ଟଙ୍କିଆ ସମେତ 50 ଟଙ୍କିଆ ଏହିଭଳି ଅନେକ ଗୁଡ଼ିଏ ଟଙ୍କା ନୋଟ୍ ଗୁଡ଼ିକ ଥିଲା, ତାକୁ ଜବତ ହେଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେତେବେଳେ ଗ୍ରାମବାସୀ ମାନେ ସେ ସରପଞ୍ଚକୁ ଅଟକାଇଲେ ଏବଂ ତାଙ୍କର ସହିତ ଥିବା ଜଣେ ପ୍ରତିନିଧି ଥିଲେ ତାଙ୍କୁ ମଧ୍ୟ ସେଠାରେ ଅଟକାଇକି ପୋଲିସର ଜିମା ଦେଲେ, ପୋଲିସ ସେଠି ସେ ଲୋକକୁ ଧରିବା ବଦଳରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ସେଠୁ ଛାଡ଼ି ଦିଆଗଲା। ତେବେ ନିହାତି ଭାବରେ ଇଏ ଗୋଟିଏ ଘଟଣା ଦର୍ଶାଉଛି ଯେ ଶାସକ ଦଳର କଳ ଏବଂ ବଳ ସମସ୍ତ ଅର୍ଥ ଏଠି ଲଗାଇ ଦେଇଛି କିଭଳି ଭାବରେ ଇଏ ଉପନିର୍ବାଚନକୁ ତାଙ୍କ ନିକଟକୁ ହାତେଇବା ପାଇଁ, ଏବଂ ତାଙ୍କୁ ସାହାଯ୍ୟ କରୁଛି ସମ୍ପୂର୍ଣ୍ଣ ଭାବରେ ପୋଲିସ ଏଠାରେ ସାହାଯ୍ୟ କରୁଥିବାର ଘଟଣା ବା ଚିତ୍ର ସାମ୍ନାକୁ ଆସିଥିଲା। ପୂର୍ବ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିବେ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଟଙ୍କା ବାଣ୍ଟୁଥିଲେ, ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ମଧ୍ୟ ରହିଥିଲା। ଏ ଅଭିଯୋଗ ହେଉଥିଲା ଯେ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ଦ୍ୱାରା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଟଙ୍କା ବଣ୍ଟା ହେଉଛି, ଯାହାର ଆରୋପ ମଧ୍ୟ ରଖିଥିଲା ଏବଂ ବିଜେପି ମଧ୍ୟ ଅଭିଯୋଗ କରିଥିଲା। କିନ୍ତୁ ଇଏ ଗୋଟିଏ ଘଟଣା ସମାଧାନ ନ ହେଉଣୁ ପୁଣି ଗତକାଲି ଆପଣ ଘଟଣା ସାମ୍ନାକୁ ଦେଖିଥିବେ। ତେବେ ବାରମ୍ବାର ଏହିଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ପ୍ରଶାସନ କଥା କୁହନ୍ତୁ, ନିର୍ବାଚନ ଅଧିକାରୀ କଥା କୁହନ୍ତୁ, ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ୟା ଉପରେ ନୀରବ ଦୃଷ୍ଟା ସାରିଛନ୍ତି। ଠିକ୍ ସେହିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେ ପଞ୍ଚାୟତ ବିଭାଗର ଯିଏ ସଚିବ ଅଛନ୍ତି ସେ ହେଉଛନ୍ତି ନିର୍ବାଚନ ଅଧିକାରୀ ଅଛନ୍ତି। ତେବେ ନିହାତି ଭାବରେ ଶାସକ ଦଳକୁ ଏଠି ସୁହାଉଛି ଯେ କିଭଳି ଭାବରେ ଇଏ ଉପନିର୍ବାଚନକୁ ତାଙ୍କ ହାତକୁ ନେବା ପାଇଁ ଏବଂ ପୁରା କଳ ବଳ କୌଶଳ ରଣନୀତି ସେମାନେ ବ୍ୟବହାର କରୁଛନ୍ତି। ପାଖାପାଖି 26ଟି ପଞ୍ଚାୟତ, ଯାହା ସୂଚନା ରହିଛି 26ଟି ପଞ୍ଚାୟତରେ ଏହିସବୁ କାର୍ଯ୍ୟକଳାପ ଜାରି ରହିଛି। ଯେତେବେଳେ ଲୋକମାନେ ହିଁ ଏ ଟଙ୍କା ମଦ ମାଂସକୁ ପ୍ରଲୋଭନ ନ ହୋଇ ପ୍ରତ୍ୟାଖ୍ୟାନ କରୁଛନ୍ତି ସେତେବେଳେ ଏଇଭଳି କରୁଛନ୍ତି ସଞ୍ଜୟ। କିନ୍ତୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ସାମ୍ନାରେ ସବୁକିଛି ଅଛି, ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ତାଙ୍କ ପାଇଁ ଷ୍ଟେପ୍ ଗ୍ରହଣ କରାଯାଉନାହିଁ, କୌଣସି ତାଙ୍କ ପାଇଁ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ନିହାତି, କାରଣ ପୂର୍ବରୁ ଆପଣ ଦେଖିଥିବେ ଓପନ୍ ସଭାରେ ଜଣେ ଶାସକ ଦଳର ନେତା ମଧ୍ୟ କହୁଥିଲେ କି ଯେଉଁ ପଞ୍ଚାୟତ ଆମକୁ ଅଧିକ ଭୋଟ ଦେବ ତାଙ୍କୁ ଆମେ 1 କୋଟି ଟଙ୍କା ଦେବୁ, ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଗତକାଲି ମଧ୍ୟ ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା ଯେ ଆମେ ଆମକୁ ଜିତାନ୍ତୁ, ଆମକୁ ଲିଡ୍ ଦିଅନ୍ତୁ, ଆମେ ଏଠି ଆସିକି ଚାଉଳ ବାଣ୍ଟିବୁ। ତେବେ ଏହିଭଳି ଅନେକ ପ୍ରଲୋଭନ ଦେଖାଯାଉଛି ଏବଂ ଶାସକ ଦଳ ତା ହାତକୁ ନେବା ପାଇଁ ଚାହୁଁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କାର୍ଯ୍ୟାନୁଷ୍ଠାନ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହା ଯେଉଁଦିନ ବିଜେପି ଅଭିଯୋଗ କଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ସେତେବେଳେ କୁହାଗଲା କି ଯେଉଁମାନେ ଏହିଭଳି କହୁଥିଲେ ଓପନ୍ ସଭାରେ ତାଙ୍କ ଉପରେ ଧାମନଗର ଥାନାରେ ଏବଂ ଏସ୍ଏଚ୍
ଏସଆରଜି ଗ୍ରୁପର ଯିଏ ମହିଳା ଥିଲେ ତାଙ୍କ ଉପରେ ଧାମନଗର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି। କିନ୍ତୁ କେବଳ ମାମଲାରେ ସୀମିତ ରହିଗଲେ ହେବନି, ଏମାନେ ବାରମ୍ବାର ଏହିଭଳି କାର୍ଯ୍ୟକଳାପ ଜାରି ରଖିବେ, ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏ ଅବାଧ ସ୍ୱଚ୍ଛ ନିର୍ବାଚନର ଯେଉଁ ନାରା ଦିଆଯାଉଛି ତାହା ନିଶ୍ଚିତ ଭାବେ ସଫଳ ରୂପାୟନ ହୋଇପାରିବ ବୋଲି ଏଠାରେ କୁହାଯାଉଛି। କିନ୍ତୁ ଯଦି ଏହିଭଳି ପ୍ରୋତ୍ସାହନ ଦିଆଯାଏ, ଶାସକ ଦଳ ଏହିଭଳି ବାରମ୍ବାର କାର୍ଯ୍ୟକଳାପକୁ ଆପଣାଏ, ତାହେଲେ ନିହାତି ଭାବେ ଇଏ ନିର୍ବାଚନ କେଉଁଠି ନା କେଉଁଠି ଅଣାୟତ ହୋଇପାରିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଯିବ ବୋଲି ଆଶା କରାଯାଉଛି। ନିହାତି ଭାବରେ ସଂଜୟ, ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।